ନମସ୍କାର ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ ନିବେଦିତା ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଏବେ ଆମେମାନେ ୱିଣ୍ଟର ଫ୍ଲାୱାରିଂ ପାଇଁ ଗାର୍ଡ଼େନକୁ ରେଡ଼ି କରୁଛେ। ଏବେ ଟାଇମ୍ ହେଲା କି ସମରର କିଛି ପ୍ଲାଣ୍ଟସକୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିନେବା, ତାକି ନେକ୍ସଟ ସିଜନ୍ରେ ଆମମାନଙ୍କୁ ଫେରେ ସେଇ ସବୁ ପ୍ଲାଣ୍ଟ କିଣିବାକୁ ନ ପଡ଼ୁ। ଆଗରୁ ମୁଁ କିଛି ଫ୍ଲାୱାରର ସିଡ଼୍ସ ମୁଁ କଲେକ୍ଟ କରିକି ରଖିସାରିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ଟେବୁଲ୍ ଗୋଲାପର କଟିଂକୁ ନେକ୍ସଟ ସିଜନ୍ ପାଇଁ କିପରି ସେଭ୍ କରିକି ରଖିବା, ତାହା ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ପୁରା ଏଣ୍ଡ ଯାକେ ଦେଖିବେ। ଫାଷ୍ଟ ମୁଁ ଦେଖାଉଛି ମୋ ପାଖରେ ସବୁ କେଉଁ କେଉଁ କଲର୍ର ଟେବୁଲ୍ ଗୋଲାପ ଅଛି। ଏଇଟା ଗୋଟେ ୟେଲୋ କଲର୍ ଅଛି, ଆଉ ଗୋଟେ ରାନୀ କଲର୍, ଏଇଟା ଗୋଟେ ମିକ୍ସ ହ୍ୱାଇଟ୍ ଆଉ ମେରୁନ୍ କଲର୍ରେ ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଆଉ ମୋ ପାଖରେ ୟେଲୋ କଲର୍ ବି ଅଛି, ଯେଉଁଟାକି ଏବେ ଆଉ ଫୁଲ ସେଥିରେ ଫୁଟୁନି। ସେଥିପାଇଁ ମୁଁ ଏ ପ୍ଲାଣ୍ଟସକୁ ସବୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ମୁଁ ରଖିଦେବି। ଆଉ ରହିଲା, ଏଇ ପ୍ଲାଣ୍ଟ ପାଇଁ ଆମେମାନେ ମାଟି କିପରି ପ୍ରସ୍ତୁତ କରିବା? ଆପଣମାନେ ଯେତିକି ଗାର୍ଡ଼େନ୍ ସଏଲ୍ ନେବେ, ତାହାର ଅଧା ବାଲି ଆଉ କିଛି ଖତ ନେଇପାରିବେ। ଆଉ ଯଦି ଚାହିଁବେ, ସେଥିରେ ଏକ୍ସଟ୍ରା ନିମକି ଖଲି ହେଲା, ସୋରିଷ ପିଡ଼ିଆ ହେଲା କି ଆପଣମାନଙ୍କ ପାଖରେ ଯେଉଁ କମ୍ପୋଷ୍ଟ ଥିବ, ତାକୁ ଆପଣମାନେ ଆଡ଼୍ କରିପାରିବେ। ଏଇ ପ୍ଲାଣ୍ଟ ଗୋଟେ ବହୁତ ହାର୍ଡ଼ି ପ୍ଲାଣ୍ଟ ଆଉ ଏହାକୁ ଇଜିଲି ଆପଣମାନେ ଗ୍ରୋ କରିପାରିବେ। ଆଉ କମ୍ ମେଣ୍ଟେନାନ୍ସରେ ବି ଇଏ ବହୁତ ଭଲସେ ଗ୍ରୋ କରିବ। ଆଉ ଏହାକୁ ପୁରା ଡାଇରେକ୍ଟ ସନଲାଇଟ୍ରେ ଆପଣମାନେ ରଖିପାରିବେ। ଏ ଗୋଟେ ଆଉଟଡୋର୍ ପ୍ଲାଣ୍ଟ ଆଉ ଏଥିରେ ବେଶୀ ଆପଣମାନଙ୍କୁ କେୟାର ନେବା ଦରକାର ନାହିଁ। ମଝିରେ ମଝିରେ ଏଥିରେ କିଛି କମ୍ପୋଷ୍ଟ ହେଲା କି କିଛି ଫର୍ଟିଲାଇଜର୍ ହେଲା, ଆପଣମାନେ ଦେଇପାରିବେ। ମୋତେ ଏଇ ୱିଣ୍ଟରରେ ସବୁ ଏ କୁଣ୍ଡ ସବୁ ଦରକାର, ତ ମୁଁ ଏବେ ଏଇ କୁଣ୍ଡରୁ ସବୁ ଆକୁ ସବୁ କାଢ଼ି ଦେଇକି ଅଲଗା ଛୋଟ ଛୋଟ ପ୍ୟାକେଟ୍ସରେ ତାକୁ ସବୁ ଲଗେଇକି ରଖିଦେବି। ଦେଖନ୍ତୁ, ଏଇଠି ମୁଁ ଏପରିକା ସବୁ ସେ ଟେବୁଲ୍ ଗୋଲାପକୁ ସବୁ କାଢ଼ି ଦେଇଛି। ଏଇଠି ମୋ ପାଖରେ ଗୋଟେ ପୁରୁଣା କୁଣ୍ଡଟେ ଥିଲା, ତାକୁ ତା ଦେହରେ ମୁଁ ଲଗେଇବି। ଆଉ ଏଇ ଯେଉଁ ଛୋଟ ଛୋଟ ପ୍ୟାକେଟ୍ସ ଆମେ ସବୁ ନର୍ସରୀରୁ ଆଣୁ ପ୍ଲାଣ୍ଟ, ସେ ପ୍ୟାକେଟ୍ ଗୁଡ଼ାକୁ ମୁଁ ରଖିଥାଏ। ମୁଁ ସେଇ ଟେବୁଲ୍ ଗୋଲାପକୁ ଏଇ ସବୁ ପ୍ୟାକେଟ୍ସରେ ଆଉ ଏଇ ଛୋଟ ଛୋଟ କୁଣ୍ଡରେ ଏଇ ପ୍ଲାଣ୍ଟ ସବୁ ମୁଁ ସବୁ ଲଗେଇଦେବି। ଏଇ ପ୍ଲାଣ୍ଟକୁ ଲଗେଇବା ବହୁତ ଇଜି। ଆକୁ ଆପଣମାନେ ସେମିତି ବି ଯେଉଁଠି ବି ପକାଇଦେଲେ ମାଟିରେ, ସେ ଅଟୋମେଟିକ୍ ଲାଗିଯିବ। ଏଇ ଟେବୁଲ୍ ଗୋଲାପକୁ ଗ୍ରୋ କରିବା ବହୁତ ଇଜି। ଏହାର ଖଣ୍ଡେ ଡାଳକୁ ନେଇକି ବି ଯେକୌଣସି ଜାଗାରେ ପକାଇଦେଲେ ସେ ବହୁତ ଭଲସେ ଗ୍ରୋ କରିବ। ଆଉ ମୁଁ ଏହାକୁ ଲଗେଇ ସାରିଲା ପରେ ଡାଇରେକ୍ଟ ଖରାରେ ରଖିଦେବି, କିଛି ଖରାପ ହେବନି। ଆଉ ନେକ୍ସଟ ସିଜନ୍ ପାଇଁ ମୋତେ ଆଉ ଏହାକୁ ଯାଇକି ନର୍ସରୀରୁ କିଣିକି ଆଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଏଇ ପ୍ଲାଣ୍ଟକୁ ସବୁ ଏଇପରିକା ଲଗେଇ ନେଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।